ନମସ୍କାର ଦର୍ଶକ ମଣ୍ଡଳୀ, ଜୟ ଜଗନ୍ନାଥ। ମୁଁ ଡାକ୍ତର ଦେଇ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଓଡ଼ିଶା ରାଜ୍ୟର ଏକ ବହୁ ପୁରାତନ ଶୈବପୀଠ, ଯାହାକି ଓଡ଼ିଶା ପ୍ରସିଦ୍ଧ ଓ କୋରାପୁଟ ପ୍ରସିଦ୍ଧ ବାବା ଗୁପ୍ତେଶ୍ୱରଙ୍କ ପୀଠସ୍ଥଳୀକୁ ଆମେ ଆସି ପହଞ୍ଚିଯାଇଛୁ। ତ ସର୍ବପ୍ରଥମେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଆଗରୁ ବାବା ଗୁପ୍ତେଶ୍ୱରଙ୍କ ପାଖାପାଖି ଆଉ କିଛି ଜାଗା ଅଛି, କାରଣ ଏବେ ସମୟ ହେଇନି, ଯେହେତୁ ବାବାଙ୍କର ମନ୍ଦିର ବନ୍ଦ ଅଛି। ତ ପାଖାପାଖି ଥିବା ଦର୍ଶନୀୟ ସ୍ଥାନ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ସର୍ବପ୍ରଥମେ ଆମେ ଯିବୁ ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା ବୁଲି ଦେଖିବା। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ସଙ୍ଗେ ସଙ୍ଗେ ଆପଣ ଯଦି ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ପାରାବେଡ଼ା ଗୁମ୍ଫା ଶୁଦ୍ଧ ସ୍ୱର୍ଗଦ୍ୱାର ଗୁମ୍ଫା ଆମେ ବୁଲି ଦେଖିବା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଦେବସ୍ଥଳ ଓ ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଦେବସ୍ଥଳ ଗୁପ୍ତେଶ୍ୱର ବାବାଙ୍କର ପାଖରେ ଦେଖନ୍ତୁ ଦୁଇଟି ଗୁମ୍ଫା ଅଛି, ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା। ଏପଟେ ଦେଖନ୍ତୁ, ଏପଟେ ଗୋଟେ ପାଦଚଲା ରାସ୍ତା ଅଛି। ତ ବର୍ତ୍ତମାନ ଆମେ ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା ବୁଲି ଦେଖିବା। ଏଠୁ କିଛି ଦୂର ଆମକୁ ଆଗକୁ ଯିବାକୁ ପଡ଼ିବ। ଆସନ୍ତୁ ଆଗକୁ ଯିବା। ମା, ଗୁମ୍ଫା କେତେ ଦୂର? ଗୁମ୍ଫା କେତେ ଦୂର ଦେଖନ୍ତୁ, ଏପଟେ ଗୋଟେ ଛୋଟିଆ ପାଦଚଲା ରାସ୍ତା ଅଛି। ଆପଣମାନେ ଯେତେବେଳେ ବି କୋରାପୁଟ ଆସୁଛନ୍ତି ତ କୋରାପୁଟରେ ଆଜ୍ଞା ବହୁତ ଭଲ ଭଲ ଜାଗା ଅଛି, ଯେମିତିକି ଆମର ବାବା ଗୁପ୍ତେଶ୍ୱରଙ୍କର ଦେବସ୍ଥଳ, ତତ୍ ସଙ୍ଗେ ସଙ୍ଗେ ପାଖାପାଖି ବହୁତ କିଛି ଦର୍ଶନୀୟ ସ୍ଥାନ ଅଛି। ତ ଆସନ୍ତୁ ସବୁଗୁଡ଼ା ବୁଲିକି ଯାଆନ୍ତୁ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ବାବା ଗୁପ୍ତେଶ୍ୱରଙ୍କର ଦେବସ୍ଥଳ, ତତ୍ ସଙ୍ଗେ ସଙ୍ଗେ ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା। ଦୟାକରି ଯେଉଁ ଭକ୍ତ ବୃନ୍ଦଗଣ ମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ା ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ଆମ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ପାରାବେଡ଼ା ଗୁମ୍ଫା ସିଦ୍ଧେଶ୍ୱର ଗୁପ୍ତେଶ୍ୱର ସ୍ୱର୍ଗଦ୍ୱାର ଗୁମ୍ଫା ଯିବା ରାସ୍ତାରେ ଦେଖନ୍ତୁ ବାବାମାନେ ପୂଜାପାଠ କରୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି। ଦର୍ଶକ ବନ୍ଧୁ, ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳରୁ କିଛି ଦୂର ଆମେ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ଆସି ସ୍ୱର୍ଗଦ୍ୱାର ଗୁମ୍ଫାରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆଜ୍ଞା ସ୍ୱର୍ଗଦ୍ୱାର ଗୁମ୍ଫା। ଆସନ୍ତୁ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଆଜି ମୋତେ ସହଯୋଗ କରିଥିବା ଭାଇମାନେ ଓଡ଼ିଶାର ସବୁ ଜାଗାରେ ଅଛନ୍ତି। ପାରାବେଡ଼ା ଗୁମ୍ଫା ଯିବା ରାସ୍ତାରେ ଦେଖନ୍ତୁ ଛୋଟ ଛୋଟ ଦୁଇଟା କୁଣ୍ଡ ଅଛି, ଆଉ କଣ ଅଛି ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ ଚାରି ସାଇଡ଼। ମୋ ସହଯୋଗୀ ବନ୍ଧୁମାନେ ଆଗ ଆଗେ ଚାଲିଛନ୍ତି। ହଁ, ୱାଓ, ସୁପର। ଦର୍ଶକ ବନ୍ଧୁ, ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳରୁ କିଛି ବାଟ ପଦଯାତ୍ରା କରିବା ପରେ ଆମେ ଆସି ପାରାବେଡ଼ା ଗୁମ୍ଫାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆଜ୍ଞା, ଏଇ ହେଉଛି ପାରାବେଡ଼ା ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଦେବସ୍ଥଳ, ବହୁ ପର୍ଯ୍ୟଟକ ଆସିଛନ୍ତି ଏ ସ୍ଥାନକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପାରାବେଡ଼ ଗୁମ୍ଫାରେ ପହଞ୍ଚି ଯାଇଛୁ, ଯାହାକି କୋରାପୁଟ ଜିଲ୍ଲାର ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳ। ଅଳ୍ପ କିଛି ଦୂରରେ ପାରାବେଡ଼ ଗୁମ୍ଫାଟି ଅବସ୍ଥିତ। ଏ ହେଉଛି ଆଜ୍ଞା ପାରାବେଡ଼ ଗୁମ୍ଫା। ଗୁମ୍ଫାଟେ ତିଆ ନା କଣ ଭିତରେ ଅଛି କି? ଆପଣ ମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳ ପାଖରେ ଥିବା ପାରାବେଡ଼ ଗୁମ୍ଫା। ଆସନ୍ତୁ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଓମ୍ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱରାୟ ନମଃ। ରାମ କୁଣ୍ଡ ସୀତା କୁଣ୍ଡ ରାମ ସୀତା ପାଦ କାଳି ଗାଈ କପିଳାସ ପାତାଳ ଗଙ୍ଗା, ଏସବୁ ଜାଗା ଆଜ୍ଞା ଏଇଟା ଅବସ୍ଥିତ। ଦେଖିବା କୋଉଠି କୋଉଠି ଅଛି କଣ କଣ। ଭାଲୁ ଫାଲୁ ନ ଦେଖନ୍ତୁ ଏପଟେ କଣ ଅଛି, ପଞ୍ଚଫେଣୀ ଏପଟେ ଆଜ୍ଞା ଗୁମ୍ଫାରେ ତ ବହୁତ କିଛି ଐତିହାସିକ ଜିନିଷ ଅଛି, କିନ୍ତୁ କୌଣସି ଗାଡି ନାହାନ୍ତି ଯେହେତୁ ମୁଁ ସମ୍ପୂର୍ଣ୍ଣ କିଛି ଜାଣିନି। ଦେଖନ୍ତୁ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏପଟେ ମଧ୍ୟ ରାସ୍ତା ଅଛି ଭିତରକୁ ଯିବା ପାଇଁ। ଆସନ୍ତୁ ମୁଁ ଆଗକୁ ନେଇକି ଯାଉଛି ଆପଣମାନଙ୍କୁ। ଦେଖନ୍ତୁ ବହୁତ ବଡ ଗୁମ୍ଫା। ଦର୍ଶକ ବନ୍ଧୁ ଏପଟେ ଗୋଟେ ଗୁମ୍ଫା ଅଛି, କିନ୍ତୁ ତାଲା ବନ୍ଦ କରିଦେଇଛନ୍ତି ପୂଜାରୀ ଆଜ୍ଞା। ଏଟା କଣ ପାଣି ଝରଉଛି, ଏଟା କଣ ପାଣି ଝରଉଛି, ଏଠି କଣ ଲେଖା ହେଇଛି ଏଠି? ଦର୍ଶକ ବନ୍ଧୁ, ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳରେ ଥିବା ମା ଗୁପ୍ତଗଙ୍ଗାଙ୍କ ପାଖକୁ ଆମେ ଆସି ପହଞ୍ଚି ଯାଇଛୁ। ହେଉଛି ଆଜ୍ଞା ମା ଗୁପ୍ତଗଙ୍ଗା, ମା ଗୁପ୍ତଗଙ୍ଗାଙ୍କର ମୁଖ୍ୟ ଗେଟ୍। ଶ୍ରୀ ଗୁପ୍ତେଶ୍ୱର ଗୁପ୍ତ ଗଙ୍ଗା, ଆଚ୍ଛା ଅଧା ବୋର୍ଡ଼ ଭାଙ୍ଗି ଯାଇଛି। ଇଏ ହେଉଛି ଆଜ୍ଞା ମା ଗୁପ୍ତ ଗଙ୍ଗା, ଯାହାକି ଆମ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳ କିଛି ଦୂରରେ ଅବସ୍ଥିତ। ମା ଗୁପ୍ତ ଗଙ୍ଗାଙ୍କର ମା ଗୁପ୍ତ ଗଙ୍ଗା
ଏଠି ଗୋଟେ ମନ୍ଦିର ଅଛି ଆସନ୍ତୁ ଦେଖିବା କ'ଣ ଅଛି ଏଠି ବାବା ଗଣେଶ ବିରାଜମାନ ହୋଇଛନ୍ତି ଯାହାକି ଆପଣମାନେ ଦେଖୁଛନ୍ତି ଗୁପ୍ତଗଙ୍ଗା ମା ଗୁପ୍ତଗଙ୍ଗାକୁ ଆପଣମାନଙ୍କୁ ଦର୍ଶନ କରାଉଛି ଇଏ ହେଉଛନ୍ତି ଆଜ୍ଞା ମା ଗୁପ୍ତଗଙ୍ଗା ହେଉଛି ଆଜ୍ଞା ମା ଗୁପ୍ତଗଙ୍ଗା ଦର୍ଶକ ବନ୍ଧୁ ଆପଣମାନେ ବାବା ଗୁପ୍ତେଶ୍ୱରଙ୍କ ଦେବସ୍ଥଳ ନିକଟରେ ଥିବା ପାରାବେଡ଼ା ଗୁମ୍ଫା ସ୍ୱର୍ଗଦ୍ୱାର ଗୁମ୍ଫା ଓ ଗୁପ୍ତଗଙ୍ଗା ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଦୟାକରି ଭିଡ଼ିଓଟିରେ ଲାଇକ୍ କମେଣ୍ଟ କରିବେ ନିଶ୍ଚିନ୍ତ କରିବେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ୟୁଟ୍ୟୁବରେ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଦାସରଥି କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ଆମର ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଫେସବୁକ୍ ପେଜ୍ ଦାସରଥି କ୍ରିଏସନକୁ ଫଲୋ କରନ୍ତୁ ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବେ ସେ ପର୍ଯ୍ୟନ୍ତ ରହୁଛି ନମସ୍କାର ଜୟ ଜଗନ୍ନାଥ।